ସକା ଭୟ କଟକ ବାଙ୍କିରେ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ବଡମ୍ବା ଗୋପୀନାଥପୁର ଠାରୁ ବାଙ୍କି ବିଦେଶ୍ୱର ପର୍ଯ୍ୟନ୍ତ ମହାନଦୀ ଉପରେ ନିର୍ମାଣ ହୋଇଥିବା ସେତୁକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡମ୍ବା ଠାରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବାଙ୍କି ଯାଉଛନ୍ତି। ତେଣୁ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ବାଙ୍କି ବିଜେପି ଓ କଂଗ୍ରେସ ପକ୍ଷରୁ କଳା ପତାକା ଦେଖାଇବାକୁ ଯୋଜନା କରାଯାଉଥିଲା। ଏହା ପୂର୍ବରୁ ସେମାନଙ୍କୁ ଉଠାଇ ନେଇଛି ପୋଲିସ। ଆଜ୍ଞା, ଇଏ ହେଉଛି ଯେଉଁ ପପୁଲାର ମୁଖ୍ୟମନ୍ତ୍ରୀଙ୍କର ଚରିତ୍ର। ଇଏ ଗୋଟିକ ପରେ ତାଙ୍କର ଯେଉଁ ସ୍ୱଚ୍ଛତା, ଯେଉଁ ସାଧୁତା, ଯେଉଁ ଜିରୋ ଟଲରାନ୍ସ ଦେଖାଉଥିଲେ, ବର୍ତ୍ତମାନ ଗୋଟିକ ପରେ ଗୋଟିଏ ଦେଖନ୍ତୁ। ମମିତା ମେହେର ହତ୍ୟାକାଣ୍ଡ, ଦିବ୍ୟଶଙ୍କର ମିଶ୍ର ଯିଏ ଗୃହମନ୍ତ୍ରୀ ସମ୍ପୃକ୍ତ, ମାହାଙ୍ଗା ଡବଲ ମର୍ଡ଼ର ପ୍ରତାପ ଜେନା, ଏବେ ସଞ୍ଜୟ ଦାସ ବର୍ମା ତା ଦେହରେ ଯୋଡ଼ି ହୋଇଗଲେ, ବିକ୍ରମ ଆରୁଖ ତା ଭିତରେ ଯୋଡ଼ି ହୋଇକି ଅଛନ୍ତି। ଇଏ ଯାହାକୁ ଟିକିଏ କରପ୍ସନ୍ ଛିଟା ପଡ଼ିଲେ କାଢ଼ି ଦେଉଥିଲା ଯେଉଁ ମୁଖ୍ୟମନ୍ତ୍ରୀ, ସେ ଏଭଳି ଧୃତରାଷ୍ଟ୍ର ହୋଇଯାଇଛି। ଇଏ ଗୋଟିକ ପରେ ଗୋଟିଏ ତାଙ୍କର ମନ୍ତ୍ରୀ, ମୁଖ୍ୟ କ୍ୟାବିନେଟ୍ର ଯେଉଁମାନେ ସେମାନେ ଏଥିରେ ଯୋଡ଼ି ହୋଇଗଲେଣି, ଏପର୍ଯ୍ୟନ୍ତ ନବୀନ ବାବୁଙ୍କର ନିଦ ଭାଙ୍ଗୁନି, ତାଙ୍କର ନିଦ। ସେ ବାବଦରେ ଅଧିକ ସୂଚନା ପାଇଁ କାହ୍ନୁ ଚରଣ ବେହେରା ଆମ ପ୍ରତିନିଧି ଆମ ସହିତ ଅନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି। କାହ୍ନୁ, ଯେ ବାସ୍ତବିକ ସରକାରଙ୍କର ଏତେ ଭୟ କାହିଁକି? ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ରାଜ୍ୟରେ ଯେଉଁମାନେ ସବୁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ କଥା କୁହନ୍ତୁ ବା ଏମଏଲଏଙ୍କ କଥା କୁହନ୍ତୁ, ସମସ୍ତେ କୋଉଠି ନା କୋଉଠି ପ୍ରତ୍ୟେକ, ଆପଣ ବଳାତ୍କାର କଥା କୁହନ୍ତୁ, ମର୍ଡର କଥା କୁହନ୍ତୁ, ସମସ୍ତ କେସ୍ରେ କୋଉଠି ନା କୋଉଠି ଯୋଡ଼ି ହେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଯେମିତି ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଭିନ୍ନ ସମୟରେ ଅଣ୍ଡାମାଡ଼ କଥା କୁହନ୍ତୁ, କଳା ପତାକା କଥା କୁହନ୍ତୁ, ପ୍ରଦର୍ଶନ କରୁଛନ୍ତି, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭୟଭୀତ ହୋଇଛନ୍ତି। ଯଦି ଆଜି ବାଙ୍କି କଥା କହିବା, ତେବେ ବାଙ୍କିରେ ଯୋଉ ବୈଦେଶ୍ୱର ଏବଂ ବଡମ୍ବା ବା ଗୋପୀନାଥପୁରକୁ ଯୋଉ ଟିୟୁ ସେତୁ ଯୋଡ଼ି ହେଉଛି, ଯାହାର ଉଦ୍ଘାଟନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ବାଙ୍କି ଗସ୍ତ କରୁଛନ୍ତି, ତା ପୂର୍ବରୁ ଆଜି ବାଙ୍କି ପୋଲିସ ବିଭିନ୍ନ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଭୟଭୀତ ଥିଲା, ମୁଖ୍ୟମନ୍ତ୍ରୀ କାଳେ ଏମାନେ ବିରୋଧୀ ଦଳ କଳା ପତାକା ପ୍ରଦର୍ଶନ କରିବେ, ଅଣ୍ଡାମାଡ଼ କରିବେ। ତା ପୂର୍ବରୁ ପ୍ରଥମେ ବାଙ୍କିର ଯିଏ କଂଗ୍ରେସର ପୁରାତନ ବିଧାୟକ ଅଛନ୍ତି ଶ୍ରୀ ପଟ୍ଟନାୟକ, ତାଙ୍କୁ ପ୍ରଥମେ ତାଙ୍କ କାର୍ଯ୍ୟାଳୟରୁ ଗିରଫ କରିଥିଲେ, ତାଙ୍କ ସହିତ ଶତାଧିକ ତାଙ୍କର କଂଗ୍ରେସ କର୍ମୀଙ୍କୁ ପ୍ରଥମେ ଗିରଫ କରିଥିଲେ। ପରବର୍ତ୍ତୀ ସମୟରେ ଯିଏ ବିଜେପିର ଅଛନ୍ତି ବିଧାୟକ ପ୍ରାର୍ଥୀ ଏଠି ଲଢୁଥିଲେ ଶୁଭାଂଶୁ ମୋହନ ପାଢ଼ୀ, ତାଙ୍କୁ ମଧ୍ୟ ତାଙ୍କ ସହିତ ତାଙ୍କର ଶତାଧିକ ବିଜେପି କର୍ମୀ ଏଠି ଗିରଫ କରିଥିଲେ ବା ଅଟକ ରଖିଥିଲେ ବାଙ୍କି ଥାନାରେ। ବର୍ତ୍ତମାନ ସୁଦ୍ଧା ବି ସେମାନେ ବାଙ୍କି ଥାନାରେ ଅଟକ। କାହ୍ନୁଚରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କଟକ ବାଙ୍କିରୁ ଆମ ପ୍ରତିନିଧି କାହ୍ନୁଚରଣ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଏବଂ ବିଜେପି କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିବା ପୋଲିସ ସେ ନେଇ ସୂଚନା ଅଧିକ ଦେଉଥିଲେ।